फनी बात्याकु पुरिलानी देढ़ वर्ष किंतु आज भी सुधा ब्रह्मगिरी अथवा कृष्णप्रसाद ब्लकर फनी विपन्न पाइना सरकारी सहायता तहसिली कार्यालय त्रुटिपूर्ण तदंत लगी आज वंचित सहायतार शताधिक विपन्न सेपटे जिला प्रशासन खामख्याली मनोभाव आज राजरास्ता को ओह्लैवाक बाध्य पाखापाखि देढ़ वर्ष बीतला किंतु आज भी सरकारी दफ्तर को धाई धाई नयांत फनी विपन्न हिताधिकारी ए चित्र आज नुहे दीर्घ दिन हम एभ भाव प्रतिवाद कर फनी विपन्न माने किंतु सबू जाणी चुप बसी जिला प्रशासन अथवा तहसिली कर्मचारी त्रुटिपूर्ण तदंत पीसी कारबार लगे आज शताधिक विपन्न संपूर्ण फनी सहायतार वंचित चित्र देखा चाहिए यह हूँ गणधारणा जे तहसिल सम्मुखें गणधारणा बस फनी विपन्न मैंने सीधा सख चित्र देखिपे शताधिक महिला कर्मी व शताधिक पुरुष मैंने आज से ही फनी सहायतापी राजरास्ता को ओह्लैंट तहसिल सम्मुखें प्रतिवाद कर दाबी रही कि फनी सहायता तुरंत जगह देवाई किंतु एठे जी तहसिल कर्मचारी अच्छा तहसिलदार जी अच्छा से कितु फनी सहायता दबारे संपूर्ण विफल किंतु सेपटे सरकार पक्ष आसुवा अनुदान को कि भाव में सहायता लोक पहुँची ताक प्रश्नवा सृष्टि होखिपे पखापाखि कोड़े एक दिन गणधारणा ब्लक सामने बसला आज तहसिल कर्मचारी मैंने तहसिल सामना को आनी विपन्न मैंने सीधा सख आलोचना करने को जी आज्ञा जानवाक चाहिए फनी आपत एक दिन पखापाखि ब्लक सामने बसले आज तहसिल सामना को आबी सब मुख्य दाबी मान कौन रही तहसिल प्रशासन सब जानते निरदा सा से एपरी भाव में पैसा आदाय करलिका देवाकूबे तालिका प्रकाश करने को से कुंठाबोध प्रकाश कर दीर्घ छमास ते आप दौना भीम बाबू को दिखुद आज दीर्घ एक दिन धरी गणधारणा देलापर प्रशासन निराविष्ट होलापर आम सभास्थल आम धारणास्थल को आसते उपजिलापाल आसते एडीएम महोदय आसते से प्रतिश्रुति देपर्यंत प्राय दस पंद्रह दिन बीतला प्रतिश्रुति रक्षा करें ना दीर्घ छमास ते आडिशनाल आमको तहसिलदार आरंभ करजिलापाल पर्यटन कही आम तालिका प्रकाश करूँ एपर्यंत योग्य तालिका लोकों तालिका प्रकाश करूना कि योग्य लोक टा दौना कि जो मैंने अजोग्य योग्य हिताधिकारी जो सरकारी कर्मचारी मैंने विरुद्ध में कार्यानुष्ठान किसी नौना तार प्रतिवाद में आज आम ये आसचु बर्तमान आम बर्तमान तहसिल घर को आसचु यापर विभिन्न प्रकार कार्यक्रम आम आरंभ हम मुंडे कला पता अच्छी गोटे प्रकार अभिनव प्रतिवाद किंतु जिला प्रशासन सब आज्ञा जानू तहसिल प्रशासन सब जानू दुर्नीति पछे तहसिल कर्मचारी संपुक्त अच्छी किंतु आज भी शताधिक विपन्न मान आधारण बस सेपटे प्रशासन कहते हैं समस्त को देखिए सहायता किसी सहायता यदि जिते सफा आम तो कौन कौ मान को योग्य कर तुम तालिकाटा प्रकाश कर दिव तालिकाटा प्रकाश कर दे आम जानूँ कौ लोक योग्य हेल्ले कौ लोक अजोग्य हेल्ले एपर्त तालिका प्रकाश न करी 15,000 टका लगे आदाय करके बर्तमान पैसा लोक लोक दौरान कहा चापर चेपा आज प्रशासन कहीं आप एक दिन धारणा प्रशासन ये प्रशासन तलू उपर पर्यटन समस्त संपुक्त अच्छा आरआई टू धरिकी तहसिल कलेक्टर पर्यटन समस्त संपुक्त अच्छा निश्चित भाव जहाँ प्रतिक्रिया देखुले जो फनी संग्राम समिति अच्छा प्रतिक्रिया देखुले आम सीधा सख आलोचना करने को आज्ञा जानवाक चाहिए आप एक दिन पाखापाखि हम आप धारणा बसते आज तहसिल सामने में कला पता धरिकी आंदोलन को ओलाउं ए भाव अभिनव प्रतिवाद करुले सब तहसिल प्रशासन जानू चुप कहीं आज्ञा दाबी कौन आज्ञा आपण मान यार कारण हूँ से मैंने देखुं लोकशक्ति बोधे दुर्बल एमती केते दिन आंदोलन करेंगे ओहरी जी से अपरिणामदर्शी से जानूं से मानकर जो ये करते मनोमुखी शासन चल से भावुं ये एमती केते दिन दाबी करें पढ़ेगा कौन किंतु ता नुह ये ठीक यार उचित विहित पदक्षेप आम नबु निश्चिंत भाव जहाँ देखुं प्रतिक्रिया आम सीधा सख आलोचना करें आज्ञा आपण मैंने अहरत्र धारणा देले अहरत्र धारणा देले सब जिला प्रशासन ब्लॉक प्रशासन सब जानला कहा चापर आज फनी सहायता पाइबार वंचित शताधिक हिताधिकारी जो पंचायत प्रतिनिधि मैंने अच्छा चाप या पूर्व जो मैंने दुर्नीति करपर मैंने आसूना जदि मुख्यतः आमको तालिका देदेवे पीएर चोर धरा पड़ जाए से तालिका प्रस्तुत करना आज गोटे अभिनव उपर विक्षोभ प्रदर्शन करोश दिन का अहरत्र धारण में जो भाई आमको सम्मान देने आम बर्तमान कलार
ଦ୍ୱାରା ମୁଖାପିନ୍ଧି ପ୍ରତିବାଦ କରୁଛୁ। କଣ ଏତେ ଭଦ୍ର ଯଦି ଭଦ୍ର ଆମକୁ ତୁରନ୍ତ ତାଲିକା ପ୍ରକାଶ କରନ୍ତୁ ଆମେ ଜାଣିବୁ କେତେ ଭଦ୍ର କେତେ ଅଭଦ୍ର। ଯାହା ପ୍ରତିବାଦ ଦେଖୁଛନ୍ତି ଅଭିଯୋଗ ଦେଖୁଛନ୍ତି ଫନି ସହାୟତାର ପାଖାପାଖି ଦେଢ଼ ବର୍ଷ ପୁରୁଥିଲେ ମଧ୍ୟ ସହାୟତା ମିଳିଲାନି। ଆଜ୍ଞା ଆପଣମାନଙ୍କର ଅଭିଯୋଗ ରହୁଛି ପ୍ରଶାସନ ପାଖରେ ମଧ୍ୟ ସୂଚନା ଅଛି ଆପଣମାନେ ଧାରଣାରେ ବସିଛନ୍ତି ବୋଲିକି କାହିଁକି ଜିଲ୍ଲା ପ୍ରଶାସନ କାହା ଚାପରେ ଫନି ସହାୟତା ଦେବାରେ ବିଫଳ କରିଛି ସେପଟେ କିନ୍ତୁ କେନ୍ଦ୍ର ଦେଇଛି ସହାୟତା ରାଜ୍ୟକୁ ରାଜ୍ୟ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦେଉଛି ଜିଲ୍ଲା ପ୍ରଶାସନ ତହସିଲ ପ୍ରଶାସନ ତାଙ୍କ ଇଙ୍ଗିତରେ ଆଜି ଫନି ସହାୟତା ପାଇବାରେ ବଞ୍ଚିତ ଅଛନ୍ତି ଶତାଧିକ ହିତାଧିକାରୀମାନେ। ସେ ମନମୁଖ ଜିଲ୍ଲାପାଳ ଗୋଟେ ବସିଛି ସେ ତାର ମନମୁଖ କରିଛି ପ୍ରଶାସନ ନିଶ୍ଚିତ ଆମେ ଆଶା କରୁଛୁ କାହା ଚାପ ରହିଛି ଚାପ କିଏ ସେ ତାର ନିଶ୍ଚିତ ଦିନାନ୍ଦିନ ପ୍ରମାଣ ଦେବ କିନ୍ତୁ ଆମେ ବାରମ୍ବାର ଦାବି କରୁଛୁ ତୁରନ୍ତ ଏଇ ନିଶ୍ଚିତ ଦେବା ଯୋଗ୍ୟତା ପାଇଁ ଜିଲ୍ଲା ପ୍ରଶାସନ ଦେଉନି ଆମ ଜିଲ୍ଲା ପ୍ରଶାସନ ଯାହା ବି ଜବାବ କରୁଛି ସେ ଆମ କଥା ଶୁଣୁନି ତେଣୁ ଆମେ ଦାବି କରୁଛୁ ତୁରନ୍ତ ତୁରନ୍ତ ଲୋକଙ୍କ ତାଲିକା ପ୍ରକାଶ କରନ୍ତୁ କିଏ ହେବେ ଯୋଗ୍ୟ ଯୋଗ୍ୟ ଅଯୋଗ୍ୟ ତାଲିକା ପ୍ରକାଶ କର ଯେଉଁମାନେ ତଦନ୍ତରୁ ବାଦ ପଡ଼ୁଛନ୍ତି ତାଙ୍କୁ ଆଉ ଥରେ ତଦନ୍ତ କରି ତାଙ୍କୁ ଯୋଗାଇ ଦିଆଯାଉ ତା ବାଦ ଆମେ ସ୍ତ୍ରୀ ଯୋଉ ଆରଆଇ ଏବଂ ତହସିଲଦାର ଲାଞ୍ଚ ନେଇକି ଯୋଗ୍ୟକୁ ଅଯୋଗ୍ୟ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ତାଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଶ୍ଚିତ ଭାବରେ ଯାହା ଫନି ସଂଗ୍ରାମ ସମିତି ପକ୍ଷରୁ ପତ୍ରିକା ହେଉଥିଲା ଉପର ପକ୍ଷରେ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି ଏ ହେଉଛି ସେହି ବ୍ରହ୍ମଗିରି ତହସିଲ ସମ୍ମୁଖର ଚିତ୍ର ଯେଉଁଭଳି ଭାବରେ ଫନି ସହାୟତା ପାଇଁ ସମସ୍ତଙ୍କ ହାତରେ ଗୋଟିଏ ପ୍ରକାର ଫ୍ଲେକାର୍ଡ ରହିଛି ଦାବି ରହୁଛି କି ତୁରନ୍ତ ଫନି ସହାୟତା ଯୋଗାଇ ଦେବା ଦାବି ରହୁଛି ଅପର ପକ୍ଷେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଅବରୋଧ କରାଯିବା ପାଇଁ ମଧ୍ୟ ସୂଚନା ମିଳିଛି କାରଣ କାହିଁକି ନା ଯାହା ତଥ୍ୟ ମୁତାବକ କୁହାଯାଇପାରିବ ଫନି ସହାୟତା ଟଙ୍କା ପାଇଁ ବାରମ୍ବାର ତଦନ୍ତ କରାଗଲା ବାରମ୍ବାର ତଦନ୍ତ କରାଗଲା ପରେ ମଧ୍ୟ ସହାୟତା ପାଇଁ ବାରମ୍ବାର ଧାରଣା କରାଗଲା କିନ୍ତୁ ସବୁ ପ୍ରତିଶ୍ରୁତି ପରେ ମଧ୍ୟ ସତ ଯେମିତି ସବୁ ପ୍ରତିଶ୍ରୁତି ଫସଲ ପାରିଛି ବୋଲିକି ଅଭିଯୋଗ ଆସୁଛି ସିଧାସଳଖ ଚିତ୍ର ହିଁ ବୟାନ କରୁଛି ଆଜି ବି ଦେଢ଼ ବର୍ଷ ପରେ ବି ଆଜି ବି ଫନି ପାଇଁ ସହାୟତା ପାଇଁ ନିଆଁ କୁହୁଛି ଫନି ସହାୟତା ପାଇଁ ମଧ୍ୟ ବାରମ୍ବାର ପ୍ରତିବାଦ କରାଯାଉଛି କି ଚିତ୍ର ଦେଖିପାରୁଥିବେ ଶତାଧିକ କର୍ମୀମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ମଧ୍ୟ ସହାୟତା ପାଇଁ ମଧ୍ୟ ସହାୟତା ଟିକେ ମିଳିପାରୁନାହିଁ ଯାହାକୁ ନେଇକି କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସମସ୍ତେ ମଧ୍ୟ ସହାୟତା ପାଇଁ ଦାବି ଜଣାଉଥିଲେ ମଧ୍ୟ କେହି ବି ପ୍ରଶାସନ ଶୁଣୁନାହାନ୍ତି ସିଧାସଳଖ ଆମେ ଆଲୋଚନା କରିବାକୁ ଯେଉଁ ଆମ ସହିତ ମଧ୍ୟ ହିତାଧିକାରୀମାନେ ଅଛନ୍ତି ମା ଜାଣିବାକୁ ଚାହିଁବି ଆପଣଙ୍କର କେତେ ବଖରା ଘର ଭାଙ୍ଗିଥିଲା କେତେ ଟଙ୍କା ଆପଣ ପାଇଛନ୍ତି ନା ପାଇନାହାନ୍ତି? ଆମର ପାଞ୍ଚ ବଖରା କଚ୍ଚା ଘର ଭାଙ୍ଗିଛି ଗୋଟେ ଟଙ୍କା ପାଇନୁ 3200 ନାହିଁ କି 5000 ନାହିଁ କି 95000 ନାହିଁ କିଛି ନାହିଁ ଆମର ଯଦୁପୁର ଗୋପୀନାଥପୁର। ଆପଣ କେତେ ଥର ଆସିଲଣି ଧାରଣା ବସି? ଆମେ 3 ଥର ଆସିଲୁ ଆଉ ଯଦି ତହସିଲ ଅଫିସକୁ ଆସୁଛୁ କୌଣସି କଥା କହିବା ପାଇଁ ସେ କହନ୍ତି ପଡ଼ିଶାର ଟଙ୍କା ପାଇଲେ ବୋଲି ତମେ ଆସିକି କ'ଣ ସେଇଥିପାଇଁ ଧାଇଁକି ପଳେଇ ଆସୁଛ ତମେ ଟଙ୍କା ନ ବୋଲି ତମେ ଜାଣିବାକୁ ଚାହିଁ ଭାଇ ଆପଣମାନଙ୍କର ଘର କେତେ ବଖରା ଘର ଭାଙ୍ଗିଛି କ'ଣ ସହାୟତା କ'ଣ? ଆଜ୍ଞା ଦେଖନ୍ତୁ ବ୍ରହ୍ମଗିରିରେ ଯେଉଁଭଳି ବିପନ୍ନ ହେଇଛି ସମଗ୍ର ଓଡ଼ିଶା ସମଗ୍ର ବିଶ୍ୱ ଜାଣିଛି କିନ୍ତୁ ବ୍ରହ୍ମଗିରିର କୌଣସି ଲୋକର କ୍ଷତି ହେଇନି ବୋଲି ଆପଣ କହିପାରିବେ? ପ୍ରତ୍ୟେକ ବ୍ୟକ୍ତିଙ୍କର କ୍ଷତି ହେଇଛି ବୁଝିଲେ ତ, କିନ୍ତୁ ଯାହା ବି ଆମର ମିଳୁଛି ତାକୁ ଆହୁରି କେମିତି ଅଧିକ ଦିଆଯିବ? ଯିଏ ବି ଏଠି ଆସିଛନ୍ତି କ'ଣ ମନକୁ ଆସିଛନ୍ତି ଶୀତ କରା କାଖର କାହି ବସୁଛନ୍ତି ତାଙ୍କର କିଛି କ୍ଷତି ହେଇନି ବୋଲି ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି କାହିଁକି ନ ମିଳିବା ପଛରେ କାରଣ କାରଣ କ'ଣ? ବର୍ତ୍ତମାନ ପ୍ରଶାସନଙ୍କ ଅଧିକାରୀମାନେ ସେମାନେ ପକେଟ୍ ଗରମ କରିବାକୁ ଯାଇକିରି ଯେ ଲୋକମାନଙ୍କୁ ଦେଇଦେଲେ ସେମାନେ ଆମ ପାଖକୁ ଆସିବେନି, ଆମ ପାଖକୁ ଆସିବ ମାନେ ଆମେ ତାଙ୍କୁ ପଛପଟିଆ ଦଲାଲମାନଙ୍କ ହାତରେ ଯିଏ ମାଲ ଦେବ ଆମେ ତାକୁ ଘର ଦେବୁ, ଏଇ ହେଉଛି ତାଙ୍କର ଗୋଟେ ଷ୍ଟ୍ରାଟେଜି, ଗୋଟେ ରାଙ୍କ ତିଆରି ହେଉଛି। ମା ଜାଣିବାକୁ ଚାହିଁବି ମା ଆପଣମାନଙ୍କର ଘର କେତେ ବଖରା ଘର ଭାଙ୍ଗିଛି ସହାୟତା କ'ଣ ପାଇଛି? ମୋର 3 ବଖରା ଚାଳ ଘର, ପୁଅ ନାହିଁ କି ସ୍ୱାମୀ ନାହିଁ, ମୋର ଘର ଭାଙ୍ଗି ଯାଇଛି, ସିଭିଆର ଆସିଛି, ଆସିକିରି ମୋର ପଇସା ମିଳୁନାହିଁ, ଟଙ୍କା ମାଗିଲେ ଆରେ 15000 ଦିଅ, ମୁଁ ଦେଇପାରିଲିନି 10000 ବୋଲି ମୋର ପଇସା ଏଠି ସିଭିଆର କାଗଜ ହେଇଛି, ମୋର ପଇସା ମିଳିଲାନି, ମିଳିବାକୁ ନାହିଁ ରେବଣା ନୂଆ ପଞ୍ଚାୟତ କହିଲେ ଭେଣ୍ଟାପୁର ପଞ୍ଚାୟତ ମୋର କହିଲେ ପଇସା ଦିଅ, ମୁଁ ଏଠି ସିଭିଆର ପଳେଇ ଆସିଛି, ମୋର ପୁଅ ନାହିଁ କି ଗଇତା ନାହିଁ, ଖାଲି ଝିଅଟେ ମା ଝିଅ ହେଇଛି ମୋର ଆଣ୍ଡ ମାଇଫ ନିଶ୍ଚିନ୍ତ ଭାବରେ ଯାହା ଅଭିଯୋଗ ଦେଖୁଛନ୍ତି ପାଖାପାଖି 15000 ଟଙ୍କା ସମ୍ପୃକ୍ତ ଆରଆଇ ମାଗୁଛନ୍ତି ଯେ କି ଫନି ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଯିଏ ହିତାଧିକାରୀମାନଙ୍କୁ ତହସିଲ କର୍ମଚାରୀଠୁ ଆରମ୍ଭ କରିକି ଆରଆଇ ମାନେ ଖୁଲମ ଖୁଲା ଟଙ୍କା ମାଗୁଛନ୍ତି, ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ସହାୟତା ମିଳୁଛି ବୋଲିକି ଅଭିଯୋଗ ଆସୁଛି। ଯାହା ଆମେ ଆଲୋଚନା କରିବା ଜାଣିବାକୁ ଚାହିଁବି ଆପଣମାନେ ଯେଉଁ ଆଜି ଧାରଣାକୁ ଆସିଛନ୍ତି ଆପଣମାନଙ୍କର ଅଭିଯୋଗ ସବୁ ଦେଖନ୍ତୁ ଆଜ୍ଞା, ଆମେ ପ୍ରାୟ ବର୍ଷକ ତଳେ 75000 ଟଙ୍କା ପାଇଥିଲୁ କିନ୍ତୁ ଏବେ ପାଞ୍ଚ ଦିନ ତଳେ ଆମର ଆକାଉଣ୍ଟକୁ ହୋଲ୍ଡ କରିଦିଆଯାଇଛି, ମାତ୍ର 5 ଦିନ ବର୍ଷେ ତଳେ ଆମେ ପାଇଥିଲୁ 75000। କିନ୍ତୁ ଅଭିଯୋଗ ମୋର ଅଭିଯୋଗ
ଘର ମୋର ଭାଗିଲା, ତହସିଲଦାର ଆରେଇ ଗଲେ, ଆରେଇ ଗଲେ, ସରପଞ୍ଚ ଉଠେଇଲା ଏବଂ GRC ଫଟୋ ଉଠେଇଲେ, ମୋର ସେକେଣ୍ଡ ପୋଜିସନ ରହିଲା 15,000 ଟଙ୍କା। ସରପଞ୍ଚ ଜିଲ୍ଲା ପରିଷଦ ମାଗିଲେ, ସିଏ ଆମର ନିଜର ଭାଇ, ନଦେବାରୁ ମୁଁ 10,000 ଟଙ୍କା ପାଇଛି, ମୋର କାଟିଦେଲେ। ପଛରେ ତହସିଲଦାର ଗଲେ, ମୋତେ ପଚାରିଲେ ଆପଣଙ୍କ ଘର ଇଏ, ମୁଁ ଆଜ୍ଞା ମୋର ଘର ନାଇଁ, ଇଏ ଘର ତ ଲୋକ ଚଳୁନାହାନ୍ତି, ମୁଁ ଘର ତ ଭାଙ୍ଗିଗଲା, ଲୋକ କେମିତି। ନିଶ୍ଚିନ୍ତ ଭାବରେ ଯାହା ଅଭିଯୋଗ ଦେଖୁଛନ୍ତି, ପ୍ରତିକ୍ରିୟା ଦେଖୁଛି, ସମସ୍ତଙ୍କ ସମାନ ଅଭିଯୋଗ ରହୁଛି। ମା, ଆପଣଙ୍କର କେତେ ବଖରା ଘର ଭାଙ୍ଗିଛି, ସହାୟତା କ'ଣ ପାଇଛନ୍ତି ନା ନାହିଁ? ଆମର ଶିବିର ଆସିଛି, ଆମକୁ ଦେଇନାହାନ୍ତି। ଶିବିର ଆମ ଗୋଟେ ପାଇଛି, ଅଧା ପାଇଛି, ଆଉ ଅଧେ ଅଛି। ଚୌକ ହୋଇଗଲା, ପଇସା ଦେଇନାହାନ୍ତି, 20,000 ଟଙ୍କା ନାଚ ନେଇଛନ୍ତି। ଆଉ ଗୋଟିଏ ଆସିଛି, ଗୋଟିଏ ମାଆଙ୍କ ଘରଛି, ସେ ଦେଇନାହାନ୍ତି। ଶିବିର ଦୁଇଟା ଶିବିର ଆସିଛି। ନିଶ୍ଚିନ୍ତ ଭାବରେ ଯାହା ଅଭିଯୋଗ ଦେଖୁଛନ୍ତି, ପ୍ରତିକ୍ରିୟା ଦେଖୁଛନ୍ତି, ସମସ୍ତଙ୍କର ମଧ୍ୟ ଗୋଟିଏ ଦାବି ରହିଛି କି ସିଧାସଳଖ ତାଙ୍କର ଗୋଟିଏ ଧାରଣା ରହିଛି, ଅଭିଯୋଗ କରୁଛନ୍ତି କି ତହସିଲ କର୍ମଚାରୀମାନେ ପଇସା ନ ମାଗୁଛନ୍ତି, ଟଙ୍କା ନଦେଲେ ସହାୟତା ମିଳୁନାହିଁ ବୋଲି ସଂଗୀନ ଅଭିଯୋଗ ସାମ୍ନା କରୁଛି। ତେବେ ଆଗାମୀ ଦିନ ଦେଖିବାକୁ ବାକି ରହିଲା ଏ ପ୍ରଶାସନ କିଭଳି ଭାବରେ ତଦନ୍ତ କରୁଛି, ବା ଯେଉଁ ହିତାଧିକାରୀମାନେ ଆଜି ରାଜରାସ୍ତାକୁ ବା ତହସିଲ ସମ୍ମୁଖରେ ଖରା ସାମ୍ନାରେ ବସିଛନ୍ତି, ସେମାନଙ୍କର ଦୁଃଖ ପ୍ରଶାସନ ପାଖରେ କେତେ ଦୂର ପହଞ୍ଚି ପାରୁଛି ନା ନାହିଁ, ପ୍ରଶାସନଙ୍କ ନିଦ ଭାଙ୍ଗୁଛି ନା ନାହିଁ, ତାହା ପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟୁଛି। ଏଥିପାଇଁ କୁହାଯାଇପାରିବ, ଯେଉଁ ଭାବରେ ଖରାକୁ ଖାତିର ନ କରିକି ଡଟ ଖରାରେ ମଧ୍ୟ ଆଜି ଫନି ବିପନ ମାନେ ଦୀର୍ଘ ଦିନ ହେବ ଧାରଣାରେ ବସିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇକି ଆଜି ତହସିଲ ସମ୍ମୁଖକୁ ଓହ୍ଲାଇଛନ୍ତି। ତହସିଲ ସମ୍ମୁଖରେ ଓହ୍ଲାଇ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି କି ତୁରନ୍ତ ପ୍ରଶାସନଙ୍କ ନିଦ ଭାଙ୍ଗୁ, ତୁରନ୍ତ ପ୍ରଶାସନ ସାନି ତଦନ୍ତ କରୁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସମସ୍ତ ଗୋଟେ ପ୍ରକାର ଦାବି କରୁଛନ୍ତି। ଜାଣିବାକୁ ଚାହିଁବି ଆଜ୍ଞା, ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ସହାୟତା କାହିଁକି ମିଳୁନି? ସହାୟତା କିଛି କରପ୍ଟ ଆଡ଼େ ଲୋକଙ୍କ ପାଇଁ ମିଳିପାରୁନି। ଆଜିର ଦିନରେ ଏ ଯେଉଁ ଲାଚଖର ମନବୃତ୍ତି ନେଇକି ଏମାନେ ଇଏ କରୁଛନ୍ତି, ସେଇଥିପାଇଁ ସହାୟତା ଏହାକୁ ମିଳିପାରୁନାହିଁ। ଯେଉଁମାନେ ଆଜି ଯେଉଁମାନେ ସହାୟତା ପାଇବା ଯୋଗ୍ୟ ସେମାନେ ନ ପାଇବାର କାରଣ ହେଉଛି ଏଇମାନେ ଲାଞ୍ଚଖର ଲୋକଙ୍କ ପାଇଁ ଏ ଯେଉଁ ଲାଞ୍ଚ ଖାଇବା ଅଭ୍ୟାସ କରିଛନ୍ତି, ପଇସା ନେବା ଅଭ୍ୟାସ କରିଛନ୍ତି, ଏହି ପଇସା ପାଇଁ ପ୍ରକୃତ ଲୋକ ଯେଉଁମାନେ ହିତାଧିକାରୀ ପ୍ରକୃତ ପାଇବା ହିତାଧିକାରୀ ସେମାନେ ବଳି ପଡ଼ୁଛନ୍ତି। କିନ୍ତୁ ଏହାର ବିଲୋପ କେମିତି ହେବ? ଆଜି ଯେଉଁ ଜନସାଧାରଣ ଯେମିତି ଆଜି ଜାଗିଛନ୍ତି ସେମିତି ଏମାନଙ୍କୁ ଧରିବାର ଅଛି, ଏମାନଙ୍କୁ ଜଗିବାର ଅଛି, ଜଗିଲେ ଠିକ୍ ସମାଧାନ ହେବ, ଠିକ୍ ଉପଯୁକ୍ତ ପାଇବା ଲୋକ ଠିକ୍ ତାର ସହାୟତା ପାଇପାରିବ। ଅନିଶ୍ଚିତ ଭାବରେ ଯାହା ଅଭିଯୋଗ ଦେଖୁଛନ୍ତି, ସମସ୍ତଙ୍କର ଗୋଟିଏ ଦାବି ରହିଛି, ତୁରନ୍ତ ପ୍ରଶାସନ ନିଦ ଭାଙ୍ଗୁ, ତୁରନ୍ତ ସରକାର ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତ, ସାନି ତଦନ୍ତ କରାଯାଉ ଏବଂ ଯେଉଁ ଦୁର୍ନୀତି କରିଥିବା ଅଧିକାରୀଙ୍କୁ ମଧ୍ୟ ଗିରଫ କରାଯିବା ପାଇଁ ମଧ୍ୟ ସମସ୍ତେ ଦାବିରେ ଅଡ଼ି ବସିଛନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।